କଳାହାଣ୍ଡିରେ ମଦ କୋଠି ଓ ସଟ୍ଟା ବନ୍ଦ ଦାବିରେ ରାସ୍ତାରୋକ ଦଶପୁର ଅଞ୍ଚଳରେ ସ୍ଥାନୀୟ ବାସିନ୍ଦା ପ୍ରତିବାଦ କରିଛନ୍ତି। ଖମାର ହଳଦୀଠାରେ ରାସ୍ତା ଅବରୋଧ କରିଛନ୍ତି ଲୋକେ। ଆନ୍ଦୋଳନ ଯୋଗୁଁ ଧର୍ମଗଡ଼ ସିନାପାଲି ଯାତାୟତ ବାଧାପ୍ରାପ୍ତ ହୋଇଛି। ଏହା ସହ ଦଶପୁର ଥାନା ଅଧିକାରୀଙ୍କୁ ବଦଳି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦାବି ପୂରଣ ନ ହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ମହମ୍ମଦ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ ରହିଛି? ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, କିନ୍ତୁ ରାସ୍ତା ଅବରୋଧ ଜାରି ରହିଛି। ସେମାନଙ୍କର ଯୋଉ ଦାବି ରହିଛି, ସେମାନେ କହୁଛନ୍ତି ଯେ ଯୋଉ ସଟ୍ଟା ଏବଂ ମଦକୁଠି ମାନେ ପରିଚାଳିତ ହେଉଛି ସେଥିରେ ପୋଲିସର ସହାୟତା ରହିଛି। ତେଣୁକରି ଯୋଉ ସ୍ଥାନୀୟ ଦଶପୁର ଫାଣ୍ଡି ଅଧିକାରୀ ରହିଛନ୍ତି, ତାଙ୍କୁ ବଦଳି ଦାବିରେ ରାସ୍ତା ଅବରୋଧ କରାଯାଇଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆଲୋଚନା ପାଇଁ ପୋଲିସ ବିଭାଗ ପହଞ୍ଚିଛି ଏବଂ ପୋଲିସ ବିଭାଗ ବିରୋଧରେ ଲୋକମାନେ ଆନ୍ଦୋଳନ କରୁଛନ୍ତି, ତେଣୁ ସେମାନେ ବ୍ଲକ ସ୍ତରୀୟ କିମ୍ବା ଜିଲ୍ଲାରୁ କୌଣସି ଅଧିକାରୀ ଆସିକି ତାଙ୍କୁ ନିର୍ବାଚନ ପ୍ରତିଶ୍ରୁତି ପରେ ଓହରିବେ ବୋଲି ବର୍ତ୍ତମାନ ଯାହା ସ୍ପଷ୍ଟ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କେହି ଜିଲ୍ଲା ପ୍ରଶାସନର ଅଧିକାରୀମାନେ କେହି ଘଟଣାସ୍ଥଳକୁ ଯାଇନାହାନ୍ତି, ସେମାନଙ୍କ ପାଖରେ ଏ ସମ୍ପର୍କିତ ଖବର ପହଞ୍ଚିଲାଣି ତ? ଦେଖନ୍ତୁ, ବର୍ତ୍ତମାନ ସେମାନେ ଯୋଉ ରାସ୍ତା ଅବରୋଧ କରିଛନ୍ତି, ଏହା ପୂର୍ବରୁ ମଧ୍ୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏ ବିଷୟରେ ଦାବି ଜଣାଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଉଚ୍ଚ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ଏବଂ ରାସ୍ତା ଅବରୋଧ ବର୍ତ୍ତମାନ ବି ଜାରି ରହିଛି। ଯେହେତୁ ମଦକୁଠି ବନ୍ଦ ବା ସଟ୍ଟା ବନ୍ଦ ଦାବି ଯୋଗୁଁ ରାସ୍ତାରୋକ କରାଯାଉଛି ଏବଂ ଏଥିରେ ମଧ୍ୟ ପୋଲିସର ସମ୍ପୃକ୍ତିକୁ ମଧ୍ୟ ଅଭିଯୋଗ କରାଯାଉଛି, ଥାନା ଅଧିକାରୀକୁ ବଦଳି କରିବା ପାଇଁ ଦାବି କରାଯାଉଛି, ତେଣୁ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ଏ ଆଶଙ୍କା ମଧ୍ୟ ରହୁଛି। ପରିସ୍ଥିତିକୁ କିଭଳି ନିୟନ୍ତ୍ରଣାଧୀନ କରାଯିବ, କ'ଣ ବ୍ୟବସ୍ଥା କରାଯାଉଛି? ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଛି, କିନ୍ତୁ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଯେହେତୁ ଲୋକମାନେ ଉତ୍ତେଜିତ ହୋଇ ରହିଛନ୍ତି, ତେଣୁ ପୋଲିସ ମଧ୍ୟ ନିଜକୁ ସୁରକ୍ଷିତ ସ୍ଥାନରେ ରଖିକି ହିଁ ବର୍ତ୍ତମାନ ଘଟଣାସ୍ଥଳରେ ରହିଛି। ଯଥାଶୀଘ୍ର ଉଚ୍ଚ କର୍ତ୍ତୃପକ୍ଷ ପହଞ୍ଚି ଯଦି ଘଟଣାର ଆପୋଷୀ ସମାଧାନ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଯୋଉ ଯାତାୟତ ବାଧାପ୍ରାପ୍ତ ହୋଇଛି, ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଏହି ଘଟଣା ଯେହେତୁ ବାରମ୍ବାର ଲିଖିତ ଭାବରେ ଜଣାଇଲା ପରେ ଲୋକ ଯେତେବେଳେ ଅବରୋଧ କରିଛନ୍ତି, ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି ଗୋଟେ ଆଶଙ୍କା ପ୍ରକାଶ କରିଛି। ଆସଲମ, ଆପଣଙ୍କ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି କଳାହାଣ୍ଡିରେ। ମଦ କୋଠି ଓ ସଟ୍ଟା ବନ୍ଦ ଦାବି ଯୋଗୁଁ ଦଶରଥପୁର ଅଞ୍ଚଳରେ ସ୍ଥାନୀୟ ବାସିନ୍ଦା ପ୍ରତିବାଦ କରିଛନ୍ତି, ରାସ୍ତାରୋକ କରିଛନ୍ତି, ଯାହାଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦଶରଥପୁର ଥାନା ଅଧିକାରୀଙ୍କୁ ବଦଳି ପାଇଁ ମଧ୍ୟ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି, ସେମାନଙ୍କୁ ଲିଖିତ ପ୍ରତିଶ୍ରତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ହଟିବେ ନାହିଁ ବୋଲି ଏ ଚେତାବନୀ ମଧ୍ୟ ଦେଇସାରିଲେଣି।